ବାପା ଆଜି ଫୋନ୍ କରିଥିଲେ। ସେ କହୁଥିଲେ ମାଛ ପତ୍ର ପୋଡ଼ା ଖାଇବେ। ମାଛ ପତ୍ର ପୋଡ଼ା ତ? ହଉ, ଖାଲି ମୋ ବାବୁଙ୍କ ପାଇଁ ବି ନୁହେଁ, ଆପଣଙ୍କ ପାଇଁ ବି। ଚାଲନ୍ତୁ। ନା। ପ୍ରଥମେ କଦଳୀ ପତ୍ରକୁ ଗରମ କଢ଼େଇରେ ସେଙ୍କି ନେବା, ନହେଲେ ତାହା ଫାଟିଯିବ। ତାପରେ ଅଳ୍ପ ଚୁନା ମାଛରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ମାଛର ଆଇଁଷିଆ ସ୍ମେଲ୍ ଆଉ ରହିବନି। ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଟିକେ ବେଶୀ ସୋରିଷ ତେଲ ଦେବେ। କଟା କଞ୍ଚା ଲଙ୍କା ଓ ଚୁନ ଚୁନ କାଟିଥିବା ପିଆଜ, ତା ସହିତ ଗୋଟେ ବିଲାତିକୁ ଟୁନ ଟୁନ କରି କାଟିଦେବା ଓ ସେଥିରେ ଜିରା ବଟା ଓ ଗୋଟେ ପିଆଜକୁ ମୁନ ମୁନ କରି ବାଟି ଲାଷ୍ଟରେ ସୋରିଷ ବଟାକୁ ପକେଇ ସୁନସୁନ ପାଗରେ ତାକୁ ମିଶେଇ ସେଙ୍କା ହୋଇଥିବା କଦଳୀ ପତ୍ରରେ ଟିକେ ସୋରିଷ ତେଲ ଲଗେଇ ଧିମ ଧିମ ଆଞ୍ଚରେ କଢ଼େଇରେ ସେଙ୍କିବା। ସାଙ୍ଗମାନେ, ମୋ ଭିଡ଼ିଓର ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଓ ଗୋଟେ ବାଟି ନେଇ ତା ଉପରେ ଚାପି ଚାପି ଦେବା। ଏଇ ହେଇଗଲା ରେଡ଼ି ଆପଣମାନଙ୍କର ମାଛ ପତ୍ର ପୋଡ଼ା। ଆଉ ଜାଣିଛନ୍ତି ନା, ଟିକେ ସେଙ୍କି ଦେଲେ ଶୀଘ୍ର ହେଇଯିବ। ଦେଖନ୍ତୁ।